କଣ ଲାଗୁଛି ଖୁସି କଣ କହିବ ବହୁତ ବଢିଆ ଲାଗୁଛି ଆମେମାନେ ବହୁତ ଭଲସେ ରଜ ସେଲିବ୍ରେଟ କଲେ ଭାଇ ଏଇଟା ମୋର ବହୁତ ନୂଆ ଅନୁଭୂତି ମୋ ଭିତରୁ ବହୁତ ଖୁସି ଫିଲ୍ କରୁଛି କି ଆମେ ଏଇଠିକି ଆସିଲେ ଅର୍ଗସ ନ୍ୟୁଜ୍ରେ ଗୋଟେ ସୁନ୍ଦର ପ୍ରୟାସ ମୋତେ ଖୁସି କରେଇଲେ ଆପଣଙ୍କୁ ଖୁସି କରେଇଲେ ଆମ ସମସ୍ତଙ୍କୁ ଖୁସି କରେଇଲେ ଦେଖନ୍ତୁ ଅର୍ଗସଙ୍କ ଚେଷ୍ଟା ଭିତରେ ଖୁସିଙ୍କୁ ସେ କହିଲେ ଯେ ଖୁସି ତମେ ରୁହ ଖୁସିଟା ବଢିଯିବ ବଟ୍ ସତ କଥା ଆସିନଥିଲେ ଆମେ ଜାଣିନଥାନ୍ତୁ ଆସିଲୁ ଆମେ ଜାଣିଲୁ ଏବେ ଚାଲନ୍ତୁ ଆମେ ସେଇ ଯେଉଁ ଦୋଳି ଗୀତଟା ଟିକେ ଶୁଣିବା ଆଜ୍ଞା ସିଏ ବି ଭିନ୍ନ ଇଏ ଗୋଟିଏ ପରମ୍ପରା ପରମ୍ପରା ଆମ ମାଟିର ଶୁଣିବା ରଜ ଏକ ପାରମ୍ପରିକ ଗଣପର୍ବ ରଜ ଝିଅମାନଙ୍କର ପର୍ବ ରଜ ଚଷାପୁଅର ପର୍ବ ଗାଁଠୁ ସହର ରଜ ପ୍ରସ୍ତୁତିରେ ସମସ୍ତେ ଉଜାଗର କିଏ ନୂଆ ପୋଷାକ କିଣାରେ ବ୍ୟସ୍ତ ତ କିଏ ଦୋଳି ପ୍ରସ୍ତୁତିରେ କିଏ ହାତରେ ମେହେନ୍ଦି କରୁଛି ତ କିଏ ପୁଣି ଅଳତା ଲଗାଉଛି ହେଲେ ଆମେ ଯେଉଁଠି ଅଛୁ ଏଠି ରଜ ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭିନ୍ନ ଧରଣର ଧାଡ଼ି ଲାଇନି ସଙ୍ଗ ଥରେ।